हरि ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ध्यानमूलं गुरुर्मूर्ति पूजामूलं गुरुपदं मंत्रमूलं गुरुर्वाक्यं मोक्षमूलं गुरुकृपा मोक्षमूलं गुरुकृपा। ओम श्री सद्गुरु परमात्मने नमो नमः। सुधी जानी ज्ञानी गुणी मंडली आज कार्यक्रम को आपण मानक स्वागत जनाऊु अनंत कोटि प्रणाम सहित। आज कार्यक्रम आलोचन आम आलोचना कराऊँ वेदमूर्ति तपनिष्ठ जुगद्रष्टा ब्रह्मर्षि पंडित श्रीराम शर्मा आचार्य जे कि अखिल विश्व गायत्री परिवार गुरु तांक द्वारा रचित प्रज्ञापुराण कथा आ प्रज्ञापुराण कथार तृतीय खंड रसाल कथा आम आलोचना करूचे भगवान अवतार प्रसंग विषय। गत काली आम आलोचना करूले ये रामावतार प्रभु कहीं भगवान सप्तम अवतार हूँ रामावतार कहीं प्रभु रामावतार है सुधीजानी। गत काली आलोचना करूली सनक सनंदन सनत कुमार सनातन भग ये चारि ब्रह्मांकर मानसपुत्र जो अभिशाप दे जय विजय को से जय विजय अभिशाप पाइले मृत्युलोक मर्त्यमंडल जन्मलाभ करेंगे पृथ्वी लोक तेणु भगवान भक्त को जो अभिशाप होता है भगवान सब संपर्क छिन्न कर दिखते नहीं जो भक्त को अभिशाप हुई भगवान सेत भक्त को अभिशाप दे भगवान ता सहित समस्त संपर्क छिन्न कर दिखते कारण भक्तपी प्रभु अवतार जुगे जुगे भगवान भक्तपी अवतार नि भाव भी नदिया ठाकुर भक्त बच्चल हरी भक्तं पाई काली बर दशामूरती धरी भक्तं पाई अवतार दशामूरती धरी जुगे जुगे भगवान भक्त भी अवतार नि के भक्त तुम किसा करीबा भक्त बोल रे था भक्त पेशीला हस्तिना को दूत पण रे जा भक्त तुम किस करीब भक्त बोल रे था भक्त पिशिला हस्तिना को दूत पण रे जाओ भक्त पिशिला हस्तिना को दूत पण रे जाओ। दुर्योधन राजदरबार को प्रभु जिते जा पांडव मान पांच खंड गाँ मागियापाई कह हे दुर्योधन ये युधिष्ठिर भीम अर्जुन नकुल सहदेव ये पूरा तोर भाई ये तोर भाई ना ना तो ककार ये पु सब तो भाई तुम गोटे कुटुंबर ये कौचु कौन जगह देवना हस्तिनापुर जगह दे सी रही कौट कड़े जी तुम भाईटा पूरा दुर्योधन का नाई हे गोविंद ये हो पार ना कि कथा हो पार ना मुझे भाई बोली भावनी से मोर शत्रु ये बापा जिते जहाँ भी हाँ ठीक अच्छे हस्तिना राज्य जो अधे नदबू ना से हस्तिनापुरी रे अच्छा पांचटा राज्य देदेन ए पांचटा जिला पड़ा देदेन दुर्जन कहना संभव न से कथा कहनी ना नाला ना तो हस्तिना राज्य में पांचटी गाँ दे पांडव मान को पांचटा गाँव पांच भाई जाकर रही ना ना से कथा हो पार ना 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 पांचटा गाँ जदि नदे पार हे दुर्योधन तेल गोटे गाँव में पांचटा घर देदे गोटे गाँव में पांचटा घर दे दे ना प्रभु ता संभव नुह ना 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 गोटे घरे पांचटा रूम दे दे गोटे घरे गोटे गोटा गाँव रोटे घरे आ पांचटा रूम दे दून पखरा पाँच जन रे ना संभव नुहे हे गोविंद बिना युद्धे देवी ना सूची अग्रमेदी बिना युद्ध छुंची अग्र जगह पांडव मान को देवी ना हस्तिनापुर रघुलदास युद्ध हम बुझे
ज्ञानीगुणी मंडली भक्त तुम किसा करीबा भक्त बोलारे था भगवान का बोलरे भक्त न था भगवान का बोलरे भक्त न था ताले भक्त बोलरे भगवान था भक्त बोलरे भगवान था आ भक्त बोलरे थांती यार कौन प्रमाण भक्त बोलरे भगवान थांती बोली प्रमाण कौन ना प्रमाण अच्छी गजराज डाकिला लक्षे योजन गज डाकिला प्रभु पुणी ता बोलरे ता डाकरे जाएंगे ताकू उद्धार कले ना कुमीर कबल ज्ञानीगुणी मंडली मृगुणी डाकिला प्रभु मृगुणी स्तुति भागवत आसी मृगुणी डाकिला गोटे पटे जाल गोटे पटे शिकारी गोटे पटे निया गोटे पटे कुकुर ये चारि दिगर जितेबले मृत्यु को देखला मृगुणी स्तुति कला प्रभु हे कमल रचन प्रभु आपण मते उद्धार करते घोर विपद प्रभु तार डाक शुणी ना ना इंद्र को आज्ञा दे इंद्र पवन एमती कर जे जाल छिड़े नहीं जाऊ वर्षा एमती करू अग्नि निर्वापित हो जाऊ हे इंद्र वज्रपात कर से कुकुर मरु तेणु इंद्र वृष्टि कले मृगुणी रक्षा पाइला डाकिदेला भक्त साल बेग कि सात सौ पचास कोस चाली न पारही सात सौ पचास कोस चाली न पारही मो जीवा जाए नंदी घोषे थी वरही सात सौ पचास कोस चाली न पारे मो जीवा जाए नंदी घोषे थी वरही प्रभु नंदी घोषे बड़दाण्ड रथ अटकी गला नंदीघोष रथ बड़दाण्ड अटकी गला भक्त साल बेगर पहुँचवा को अपेक्षा कर आगमन को अपेक्षा कर रथ अटकी गला तेणु एथर आम कौन प्रमाण पाइले कौन भगवान को बोलरे भक्त ना भक्त बोलरे भगवान भक्त बोलरे भगवान सब कौन ना बंधा ही था भक्त बोलरे प्रभु सब था भगवान को बोलरे भक्त न था तेणु भक्त तुम किस करीब भक्त बोलरी था भक्त पिशिला हस्तिना को दूतपण रे जाओ भक्त पिशिला हस्तिना को दूतपण रे जाओ सेवक चाकर ही दूत है प्रभु चली गले दुर्योधन दरबार ज्ञानी गुणी मंडली सुधि तेणु भगवान भक्त को जितेबले अभिशाप हो जाए से भगवान कौन करती ना समस्त संपर्क छिन्न कर दिंती सहित जी भक्त को अभिशाप दिए भक्त को दुख दिए भक्त को कषण दिए भक्त को कष्ट दिए प्रकोण संपर्क सहित रखते ना तेणु सनक सनंदन सनत कुमार प्रभु कहले जा आउ तुम वैकुंठ आसवाप तुम पड़े तुमको आज ठार वैकुंठ बारण शह चौरास धारा मुझे निषिद्ध करदे आज ठार वैकुंठ तुम्हें आसपार नहीं कि मो दर्शन पाइपार तुम आज मो दर्शन वंचित है जय विजय मन दुख कर प्रभु निर्देश आज्ञा दे रागे पुणी आप कौन कह तेणु प्रभुं क्रोध देख राग देख जय विजय चुप कि बाहर पड़े आ सारापर ए सनक सनंदन सनत कुमार सनातन धीरे कि पलि आसिले भगवान कहले हे सनक सनंदन सनत कुमार सनातन हे सनकादि ऋषि मुनि माने मो जय विजय भक्त को तुम अभिशाप दे आज थर वैकुंठ तुमको मुझे निषिद्ध करदे आउ मोर दर्शन तुम्हें पाईपर ना या शह चौरास धारा तेणु प्रभुंर राग क्रोध देखे सनकादि ऋषि मुनि माने धीरे कि बाहर पड़ी आसी जा सारापर जय विजय देखे ब्राह्मण गुड़ा जाते कौन मन दुख में मुह सुख पड़ी आमको तो अभिशाप दे भर जाते आम पथरोध कलु प्रवेश निषिद्ध कर निषेध कलु भितर जापर से रागिकी आम अभिशाप देदे जहाँ पृथ्वी लोक मृत्यु लोक मर्त्यमंडल जन्मलाभ कर भितरक तो हस हस बदन जाते ये फेला बेलू कौन मन दुख में फेरुँच आखिरे लुह आखि लुह दुख कर फेर कौन गोटे घटी अघटना चल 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 भितर जावा जय विजय कथबार्ता परस्पर भितर ही प्रभु निकट पहुँचे त्राही माम श्रीमन नारायण प्रभु
ରକ୍ଷା କର, ରକ୍ଷା କର ହେ ପ୍ରଭୁ। ଭଗବାନ କହିଲେ ରେ ହେଇ କ'ଣ ହେଇଛି, କ'ଣ ହେଇଛି, ରହ କ'ଣ ହେଇଛି ନା ପ୍ରଭୁ। ବରୁଣ ଯା ପରେ ଛତ୍ର ଧରି ଥାଇ ସେ ଭକ୍ତେ କରଇ ଛାଇ, ସେ ଭକ୍ତି କରଇ ଛାଇ ମହାପ୍ରଭୁ, ସେ ଭକ୍ତି କରଇ ଛାଇ। ବରୁଣ ଯାପରେ ଛତ୍ର ଧରିଥାଇ ସେ ଭକ୍ତି କରଇ ଛାଇ, ଯାପରେ ବରୁଣ ଛତ୍ର ଧରି ଛିଡ଼ା ହେଇଛନ୍ତି, ସଦା ସର୍ବଦା ଛାଇ କରୁଛନ୍ତି ଯେଉଁ ପ୍ରଭୁଙ୍କୁ, ଛାଇ ପ୍ରଦାନ କରିବା ପାଇଁ ବରୁଣ ଛତ୍ର ଧରିକି ପ୍ରଭୁଙ୍କ ନିକଟରେ ଛିଡ଼ା ହେଇଛନ୍ତି, ସେଇ ପ୍ରଭୁ ଭକ୍ତକୁ ଛାଇ କରିବା ପାଇଁ ଦୌଡ଼ି ଆସନ୍ତି। କ'ଣ ହେଇଛି ରେ ବାପା, କାହିଁ କାନ୍ଦୁଛ, କାହିଁ ମନ ଦୁଃଖ, କ'ଣ ହେଇଛି କୁହ ନା ପ୍ରଭୁ। ଆପଣଙ୍କର ଆଜ୍ଞା ଆମେ ପାଳନ କରୁଥିଲୁ, ଆପଣ ନିର୍ଦ୍ଦେଶ ଦେଇଥିଲେ ଭିତରୁ କାହାକୁ ଛାଡ଼ିବ ନେଇକିନା ବିଶ୍ରାମ ବେଳ ଆପଣଙ୍କର, ତେଣୁ ଆପଣଙ୍କର ନିର୍ଦ୍ଦେଶରେ ଆପଣଙ୍କ ଆଜ୍ଞାରେ ଆମେ ଭିତରୁ କାହାକୁ ଛାଡ଼ୁନଥିଲୁ, କିନ୍ତୁ ସେଇ ବ୍ରାହ୍ମଣ ପୁତ୍ରମାନେ ଋଷି ପୁତ୍ରମାନେ ଆସି ସନକା ଆଦି ଋଷିମୁନିମାନେ ଆସି ଆମେ ତାଙ୍କର ପଥରରୋଧ ଯେତେବେଳେ କଲୁ, ଭିତରକୁ ଯିବାକୁ ଚାହିଁଥିଲେ, ଆପଣଙ୍କ ପାଖକୁ ଯିବାକୁ ଚାହିଁଥିଲେ, ଆମେ ତାଙ୍କର ଯେତେବେଳେ ପଥରରୋଧ କଲୁ ଆପଣଙ୍କ ଆଜ୍ଞା ମାନିକିରି, ସେମାନେ ଆମକୁ ଅଭିଶାପ ଦେଇଛନ୍ତି, ମୃତ୍ୟୁ ଲୋକରେ ଜନ୍ମ ଲାଭ କରିବ ମର୍ତ୍ତୀୟ ମଣ୍ଡଳରେ, କ'ଣ କରିବୁ ପ୍ରଭୁ, ତ୍ରାହି ମାମ ତ୍ରାହି ମାମ ତ୍ରାହି ମାମ ରକ୍ଷା କର। ଭଗବାନ କହିଲେ ହେ ଦେଖ ଜୟ ବିଜୟ, ସେଇଥିପାଇଁ ତ ମୋ ଭକ୍ତ ତୁମମାନଙ୍କୁ ଅଭିଶାପ ହେଲା ବୋଲି ମୁଁ ତାଙ୍କ ସହିତ ସମ୍ପର୍କ ଛିନ୍ନ କରିଦେଲି। ତୁମେ ଦେଖିଥିବ ମନ ଦୁଃଖ ଶୁକେଇକିରି, ମୁହଁ ଶୁକେଇକିରି ସେମାନେ ଯାଉଥିବେ ମନ ଦୁଃଖରେ, ନା ପ୍ରଭୁ ଆଖିରେ ଆଖି ଲୁହ ନେଇ ମୁହଁ ଶୁକେଇକିରି ସେମାନେ ଚାଲି ଚାଲି ଯାଉଥିଲେ, କଣେ କଣେ ଏଇ ଗୋଟେ ସାଇଡ଼୍ରେ ଚାଲି ଚାଲି ଯାଉଥିଲେ ଆମେ ଦେଖିଛୁ। ତାପରେ ଆମେ ପରେ ଭିତରକୁ ଆସିଲୁ, ନା ହଁ ତାଙ୍କୁ ଆଜିଠାରୁ ବୈକୁଣ୍ଠ ନିଷିଦ୍ଧ ମୁଁ କରିଦେଲି, ମୋ ଭକ୍ତକୁ ଅଭିଶାପ ଦେଇଛ, ଆଉ ମୋର ଦର୍ଶନ ତୁମେ ପାଇବ ନାହିଁ, ମୋ ଦର୍ଶନ ତୁମେ ବଞ୍ଚିତ ରହିବ ନା ପ୍ରଭୁ। ତା ଠିକ ଯେ ଆପଣ ଆମକୁ ଯିଏ ଦଣ୍ଡ ଦେଇଛି ତାକୁ ଦଣ୍ଡ ଦେଇଦେଲେ ଭଲ କଥା, ଆମ ମନ ଖୁସି ହେଇଗଲା, ଆମକୁ ଆତ୍ମସନ୍ତୋଷ ମିଳିଲା ପ୍ରଭୁ, ଯାହା ହଉ ଆପଣ ଆମର ମାଲିକ, ଆମେ ଆପଣଙ୍କର ଚାକର, ଚାକର ସୁରକ୍ଷା କରିବା ମାଲିକର ପରମ କର୍ତ୍ତବ୍ୟ ଧର୍ମ, ଆପଣ ଆପଣଙ୍କ ଧର୍ମ ପାଳନ କଲେ ପ୍ରଭୁ, କିନ୍ତୁ ଆମର ଲାଭ କ'ଣ ହେଲା ପ୍ରଭୁ। ଋଷି ବାକ୍ୟ ଅଟଳ ବାକ୍ୟ ଆପଣ କହୁଛନ୍ତି ନିଶ୍ଚିତ ଫଳିବ ବ୍ରାହ୍ମଣ ବାକ୍ୟ, ମୃତ୍ୟୁ ଲୋକରେ ଜନ୍ମ ଲାଭ କରିବୁ ମର୍ତ୍ତୀୟ ମଣ୍ଡଳରେ, ସଂସାରରେ ଜନ୍ମ ଲାଭ କରିବୁ ପୃଥିବୀ ଲୋକରେ, ପ୍ରଭୁ ଆମେ କ'ଣ ପାଇଲୁ ପ୍ରଭୁ, ପ୍ରଭୁ ଆପଣଙ୍କୁ ଛାଡ଼ିକି କ'ଣ ଆମେ ରହିପାରିବୁ, ପାଣିକି ଛାଡ଼ିକି କ'ଣ ମାଛ ରହିପାରିବ ନା ପ୍ରଭୁ। ଆତ୍ମାକୁ ଛାଡ଼ିକି, ପରମାତ୍ମାକୁ ଛାଡ଼ି ଆତ୍ମା ରହିପାରିବ ନାହିଁ, ଦେହକୁ ଛାଡ଼ିକି ଆତ୍ମା ମଧ୍ୟ ରହିପାରିବ ନାହିଁ, ତେଣୁ ହେ ଜଗନ୍ନାଥ ହେ ଭଗବାନ ତ୍ରାହିମ ଆମ ରକ୍ଷା କର, କରିବୁ କ'ଣ ଆମେ, ଆପଣଙ୍କୁ ଛାଡ଼ିକି ଆମେ ମୃତ୍ୟୁ ଲୋକକୁ ଯାଇପାରିବୁ ନାହିଁ, ମର୍ତ୍ତୀୟ ମଣ୍ଡଳରେ କ'ଣ ଜନ୍ମ ହେବା ସତ ନା। ହଁ ଋଷି ବାକ୍ୟ ଅଟଳ ବାକ୍ୟ ପୁରା ଫଳିବ, ଏ ଜୟ ବିଜୟ ନିଶ୍ଚିତ ଫଳିବ, ତୁମେ ମୃତ୍ୟୁ ଲୋକରେ ଜନ୍ମ ଲାଭ କରିବ ନା ପ୍ରଭୁ। ମୃତ୍ୟୁ ଲୋକରେ ଜନ୍ମ ଲାଭ କରିବୁ ପ୍ରଭୁ, ସେଠି ଯାଇ ଘାଣ୍ଟି ହେବୁ, ଆପଣଙ୍କ ଦର୍ଶନ ପାଇପାରିବୁ ନାହିଁ, ଆପଣଙ୍କର ସାନ୍ନିଧ୍ୟ ପାଇପାରିବୁ ନାହିଁ, ପ୍ରତିଦିନ ଆପଣଙ୍କ ଦର୍ଶନ ପାଉଥିଲୁ କେତେ ଆନନ୍ଦରେ ଗଦଗଦ ହେଇଯାଉଥିଲୁ, ହେ ଜଗନ୍ନାଥ ଆପଣଙ୍କ ଦର୍ଶନରୁ ଇଏ ବଞ୍ଚିତ ରହିବ, ଏ ଅଧମ ମାନେ ଆମେ ଦୁଇ ଜଣ ଆପଣଙ୍କ ଦର୍ଶନ କରିବାରୁ ବଞ୍ଚିତ ରହି କ'ଣ ବଞ୍ଚିପାରିବୁ, ଜିଇପାରିବୁ ଆମେ ପ୍ରଭୁ, ନା ନା ରହିପାରିବୁ ନାହିଁ, ନା କ'ଣ କରିବା, ଋଷି ବାକ୍ୟ ତ ଫଳିବ ନା ପ୍ରଭୁ, କ'ଣ ସେ ପୃଥିବୀ ଲୋକରେ ମୃତ୍ୟୁ ଲୋକରେ ସେମିତି ଚିରଜୀବନ ଚିରକାଳ ଆମେ ରହିଯିବୁ ପ୍ରଭୁ, ସବୁଦିନ ପାଇଁ ରହିଯିବୁ, ଆଉ ଏକୁଣ୍ଡକୁ କ'ଣ ଆମେ ଆସିପାରିବୁ ନାହିଁ। ଭଗବାନ କହିଲେ ହେ ଜୟ ବିଜୟ, କାହିଁ ବ୍ୟସ୍ତ ହେଉଛ, କାହିଁ ଆଶଙ୍କା କରୁଛ, ପୁଣି ତୁମେ ଉପରକୁ ଆସିପାରିବ, ପୁଣି ମୋ ସେବା ପାଇପାରିବ, ପୁଣି ତୁମେ ମୋର ସେବା କରିପାରିବ, ପୁଣି ତୁମେ ମୋର ସାନ୍ନିଧ୍ୟତା ପାଇପାରିବ ନା କେମିତି ପ୍ରଭୁ, ନା ମୁଁ ତୁମକୁ ଉଦ୍ଧାର କରିଦେବି, ଯେଉଁ ଅଭିଶାପ ଦେଇଛନ୍ତି ସନକାଦି ଋଷିମୁନି ମାନେ, ମୁଁ ତୁମକୁ ସେଥିରୁ ଉଦ୍ଧାର କରିବି ନା ପ୍ରଭୁ, କେମିତି ଉଦ୍ଧାର କରିବି ନା, ଅଭିଶାପ ତ ଅବଶ୍ୟ ବଳିବ କିନ୍ତୁ ମୁଁ ତା ଦୂରୁ ବସି ଉଦ୍ଧାର କରିଦେବି, ମୃତ୍ୟୁ ଲୋକରେ ଜନ୍ମ ଲାଭ କରିବ ଯେ, କିନ୍ତୁ ଯଦି ଭକ୍ତ ହେଇକି ଜନ୍ମ ହେବ, ହେ ଜୟ ବିଜୟ, ଯଦି ଭକ୍ତ ହେଇକି ମୋର ଭକ୍ତ ହେଇକି ଜନ୍ମ ହେବ ସଂସାର ମୃତ୍ୟୁ ଲୋକରେ ପୃଥିବୀରେ, ତାହେଲେ ତୁମକୁ ଉଦ୍ଧାର କରିବା ପାଇଁ ତୁମକୁ ସାତଟା ଜନ୍ମ ଦରକାର, ତୁମେ ସେ ଅଭିଶାପରୁ ଉଦ୍ଧାର ପାଇବାକୁ ହେଲେ ତୁମକୁ ସାତଟା ଜନ୍ମ ନେବାକୁ ପଡ଼ିବ, ସାତ ଜନ୍ମରେ ତୁମକୁ ମୁଁ ଉଦ୍ଧାର କରିଦେବି ଯଦି ମୋର ଭକ୍ତ ହେଇକି ପୃଥିବୀରେ ଜନ୍ମ ହେବ ସଂସାରେ ନା ପ୍ରଭୁ, ସାତ ଜନ୍ମ ପର୍ଯ୍ୟନ୍ତ ଅପେକ୍ଷା କରିବୁ ଆପଣଙ୍କ ପାଖକୁ ଆସିବା ପାଇଁ, କେତେ ସମୟ ଆମେ କ'ଣ ଅପେକ୍ଷା କରି ପ୍ରଭୁ ଆପଣଙ୍କୁ ଛାଡ଼ି ରହିପାରିବୁ, ଗୋଟିଏ ଜନ୍ମ ନୁହଁ, ଦୁଇଟା ଜନ୍ମ ନୁହଁ, ତିନିଟା ଜନ୍ମ ନୁହଁ, ସାତଟା ଜନ୍ମ
କେତେ ସମୟ ଅପେକ୍ଷା କରିବୁ ଆପଣଙ୍କ ସାନ୍ନିଧ୍ୟ ପାଇବା ପାଇଁ ପ୍ରଭୁ? ନାହିଁ ପ୍ରଭୁ, ନାହିଁ, ଏତେ ସମୟ ଆପଣଙ୍କୁ ଛାଡ଼ିକି ଆମେ ରହିପାରିବୁ ନାହିଁ। ନା ତାହେଲେ ଆଉ ଗୋଟେ ବାଟ ଅଛି, ସଟକଟିଆ ବାଟ। ଯେ ବିଜେ କହିଲେ, ପ୍ରଭୁ କ'ଣ କହିଲେ କହିଲେ ସେ ବାଟଟା କ'ଣ? ଆଉ ଗୋଟେ ଶୀଘ୍ର ବାଟ ନା? ଶୀଘ୍ର ବାଟ ଗୋଟେ ଅଛି ନା? ସେ ଶୀଘ୍ର ବାଟଟା କ'ଣ ପ୍ରଭୁ କୁହ ନା? ଯଦି ଶତ୍ରୁ ହେଇକି ଜନ୍ମ ହେବ ପୃଥିବୀ ଲୋକରେ ମୋର, ତାହେଲେ ତୁମକୁ ତିନି ଜନ୍ମରେ ଉଦ୍ଧାର କରିଦେବି। ଭକ୍ତ ହେଇକି ଜନ୍ମ ହେଲେ ମୁଁ ତୁମକୁ ସାତ ଜନ୍ମରେ ଉଦ୍ଧାର କରିବି, ଯଦି ଶତ୍ରୁ ହେଇକି ଜନ୍ମ ହେବ ତାହେଲେ ତିନି ଜନ୍ମରେ ଉଦ୍ଧାର କରିଦେବି। ନା ପ୍ରଭୁ, କି କଥା ଇଏ! ଆପଣଙ୍କ ଭକ୍ତ ହେଇକି ଜନ୍ମ ହେଲେ ସାତ ଜନ୍ମ ଲାଗିବ, ଆପଣଙ୍କ ଶତ୍ରୁ ହେଇକି ଜନ୍ମ ହେଲେ ତିନି ଜନ୍ମ ଲାଗିବ, ଇଏ ଓଲଟା କଥା ନୁହଁ? ଇରେ, ଆପଣଙ୍କର ଭକ୍ତ ହେଲେ ପରା ଆପଣଙ୍କ ନାମ ଭଜନ କରୁଥିବୁ, ଗାଉଥିବୁ, ନାଚୁଥିବୁ, ଡେଉଁଥିବୁ, ଆପଣଙ୍କ ନାଁରେ କୀର୍ତ୍ତନ କରୁଥିବୁ, ଆପଣଙ୍କ ନାଁ ଭଜନ ଜଣାଣ କରୁଥିବୁ, ଆପଣଙ୍କ ନାଁ ଆପଣଙ୍କ ପାଖ ଲୋକ ହେଇ ରହିଥିବୁ, ପ୍ରଭୁ ସିନା ଶୀଘ୍ର ଉଦ୍ଧାର ହେଇକି ଆସିବା କଥା। ଆଉ ଭକ୍ତ ହେଇକି ଜନ୍ମ ହେଲେ ସାତ ଜନ୍ମ ଲାଗିବ, ଶତ୍ରୁ ହେଇକି ଜନ୍ମ ହେଲେ ତିନି ଜନ୍ମ ଲାଗିବ। ପ୍ରଭୁ, ଯିଏ ଆପଣଙ୍କ ଶତ୍ରୁ ଆପଣଙ୍କ ସହିତ ଶତ୍ରୁତା କରିବୁ, ପୁଣି ଶୀଘ୍ର କେମିତି ଆସିପାରିବୁ? ଆପଣଙ୍କ ସହିତ ଶତ୍ରୁତା ଭାବକୁ ଶତ୍ରୁତା ସମ୍ପର୍କ ଯୋଡ଼ିବୁ, ଶତ୍ରୁ ବୋଲିକି ଆପଣ ଭାବିବୁ, ତାହେଲେ ଏତେ ଶୀଘ୍ର କେମିତି ବୈକୁଣ୍ଠକୁ ଫେରିପାରିବୁ, ଉଦ୍ଧାର ପାଇବୁ, ସାପମୁକ୍ତ ହେବୁ? ନା ଦେଖ, ଭଗବାନ କହିଲେ ହେଇଯାଏ ବିଜେ, ଦେଖ ଆଚ୍ଛା, ଭକ୍ତ ହେଇକି ତୁମେ ଯଦି ଜନ୍ମ ହେବ ତାହେଲେ ସବୁବେଳେ ମୋ ନାଁ ନେଇପାରିବ ନାହିଁ, ନେଇପାରିବ ନା? ସବୁବେଳେ ମୋତେ ମନେ ପକାଇ ପାରିବନି? କେତେବେଳେ ଖାଇବା ଟାଇମ୍ ତୁମର ଥିବ, କେତେବେଳେ ବେପାର ଟାଇମ୍ ଥିବ, କେତେବେଳେ ଅନ୍ୟ ଟାଇମ୍ ଥିବ, ଘରଦ୍ୱାର ସଂସାର ତା ଭିତରେ ରହି ଆଉ ତୁମେ ସେତେବେଳେ ମୋତେ ଭୁଲିଯିବ। ମୃତ୍ୟୁ ଲୋକରେ ସଂସାର ଜନ୍ମ ହେଲେ ଭକ୍ତ ହେଇ ସଂସାର ଜଞ୍ଜାଳ ଭିତରେ ଆଉ ସକାଳେ ଟିକିଏ ମୋ ନାମ ନେବ ପୂଜାପାଠ କଲାବେଳେ, ମୋ ଭକ୍ତ ଗାଧେଇ ପାଧେଇକି ପୂଜାପାଠ କରିବ, ସେତେବେଳେ ମୋତେ ଟିକିଏ ସ୍ମରଣ କରିବ, ମୋ ନାମ ନେବ, ସନ୍ଧ୍ୟାବେଳେ ଟିକିଏ ଆଳତୀ କରିବ, ଧୂପ ଦେବ, ସନ୍ଧ୍ୟା ଦୀପ ଦେବ, ସେତେବେଳେ ଟିକିଏ ମୋ ନାମ ମନେ ପକାଇବ ତୁମେ ଦୁଇ ଟାଇମ୍। ଆଉ ସବୁବେଳେ ସଂସାର ଜଞ୍ଜାଳ ବ୍ୟସ୍ତ ରହିବ, କିନ୍ତୁ ଶତ୍ରୁ ହେଇକି ଜନ୍ମ ହେଲେ ଆଉ ସବୁବେଳେ ତ ମୋତେ ମନେ ପକାଉଥିବ ନା? ଆମର ଜଣେ ଶତ୍ରୁ ଥିବ, ଆମେ ତାକୁ ବେଶୀ ମନେ ପକାନ୍ତି ନା? ଆମ ଶତ୍ରୁଟା କାଳେ କ'ଣ ଅଛି ତା କଥା ସବୁବେଳେ ଭାବନ୍ତି। ତେଣୁ ଯଦି ଶତ୍ରୁ ହେଇକି ଜନ୍ମ ହେବ ସେତେବେଳେ ମୋ କଥା ସବୁବେଳେ ତୁମେ ଭାବିବ, ଭକ୍ତ ହେଇକି ଜନ୍ମ ହେଲେ ମୋ କଥା ସବୁବେଳେ ଭାବିବନି। ସଂସାର ଜଞ୍ଜାଳ ଭିତରେ କେବଳ ସକାଳ ଟାଇମ୍, ସନ୍ଧ୍ୟା ଟାଇମ୍ ମୋ କଥା ଭାବିବ, ସବୁବେଳେ କ'ଣ ମୋ କଥା ଭାବିପାରିବ ନା? ଏ ଶୟନେ ଭୋଜନେ ସ୍ୱପ୍ନେ ସ୍ନାନ ମାର୍ଜନେ ଜଳ ପାନେ ଗୋଡ଼ାଉଛନ୍ତି ଯେ ନେ ହରି କମ୍ପିଲା ମୟା ମହାଭୟ କରି ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ। ଶୟନେ ଭୋଜନେ ସ୍ୱପ୍ନେ ସ୍ନାନ ମାର୍ଜନେ ଜଳ ପାନ, ଇରେ ଖାଇଲା ବେଳେ ଶତ୍ରୁ ନା? ଯଦି ଖାଇବ ତ ସେତେବେଳେ ଶତ୍ରୁ କଥା ମନେ ପଡ଼ୁଥିବ, କ'ଣ କରିବା ଶତ୍ରୁଟା କାଳେ କ'ଣ କେତେବେଳେ କ'ଣ କ୍ଷତି କରିବ, କୁଆଡ଼େ ଯିବ, ଯଦି ବାହାରିବାକୁ ବାହାରିଥିବ ଏଇ ସିଏ ଅଛି କାଳେ କ'ଣ ଅସୁବିଧା କରିବ, ଶତ୍ରୁଟା ମୋର ଗୋଟେ ବିରାଟ ଶତ୍ରୁ ସିଏ ମୋର। ଶୟନେ ଭୋଜନେ ସ୍ୱପ୍ନେ ସ୍ୱପ୍ନରେ ଶ୍ରଦ୍ଧା, ଶତ୍ରୁ କଥା ଭାବିବ, ଶତ୍ରୁ ନାମକୁ ଗୁଣି ହେବ। ତେଣୁ ସବୁବେଳେ ମୋ ନାଁ ତୁମେ ନଉଥିବ, ଜନାମା ଜନାମା ମୁନି ଯତ୍ନ କରାଇ ଅନ୍ତ ସମୟ ହରି ଆବତରାଇ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ। ତେଣୁ ଜନ୍ମ ଜନ୍ମ ମୁନି ଯତ୍ନ କରାଇ, ଋଷି ମୁନିମାନେ ସବୁବେଳେ ଜିଭକୁ ଯତ୍ନ କରାନ୍ତି, ପାଟିକି ଯତ୍ନ କରାନ୍ତି, ଅନ୍ତ ସମୟ ହରି ଆପତ ନାହିଁ, ସବୁବେଳେ ପ୍ରଭୁ ନାମ ନେଇକରି ଆକୁ ସଚେତନ କରନ୍ତି। ସବୁବେଳେ ହରିନାମ ପାଟିରେ ନେଲେ ଆଉ ଅଭ୍ୟାସ ବଶତଃ ମଲାବେଳେ ପାଟିରେ ପଶିଯିବ ହରିନାମ, ତ ସବୁବେଳେ ନେଲେ ଅଭ୍ୟାସ ହେଇକି ରହିବନି, ହରିନାମ ପାଟି ମଲାବେଳେ ପାଟିରେ ପଶିବନି। ତେଣୁ ଶତ୍ରୁ ହେଇକି ଜନ୍ମ ହେଲେ ସବୁବେଳେ ମୋ ନାଁ ନେବ, ସବୁବେଳେ ମୋତେ ଭାବୁଥିବ, ତାହେଲେ ତିନି ଜନ୍ମରେ ତୁମକୁ ଉଦ୍ଧାର କରିଦେବି, ହେଇଯାଏ ବିଜୟ। ଭକ୍ତ ହେଇକି ଜନ୍ମ ହେଲେ ସାତ ଜନ୍ମ ତୁମକୁ ଲାଗିବ ଉଦ୍ଧାର ପାଇକି ବୈକୁଣ୍ଠକୁ ଫେରିବା ପାଇଁ। ଜୟ ବିଜୟ କହିଲେ, ହେ ଜଗନ୍ନାଥ, ହେ ପ୍ରଭୁ, ନା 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 ନା, ଆମର ଭକ୍ତ ହେଇକି ଜନ୍ମ ହେବା ଦରକାର ନାହିଁ। ଆପଣଙ୍କ ଶତ୍ରୁ ଭାବରେ ଆମକୁ ସଂସାରରେ, ମୃତ୍ୟୁ ଲୋକରେ, ମର୍ତ୍ତ୍ୟ ମଣ୍ଡଳରେ, ପୃଥିବୀରେ ଆପଣ ଆମକୁ ଜନ୍ମ ଦିଅନ୍ତି। ଭଗବାନ ତଥାସ୍ତୁ କହିଥିଲେ, ଯା ମୋ ଶତ୍ରୁ ହେଇକି ଜନ୍ମ ହେବ ମୃତ୍ୟୁ ଲୋକରେ ପୃଥିବୀରେ। ତେଣୁ ହେ ସୁଧି ଜାନି ବିଜୟୀ ସମର ବିଜୟୀ ସମର ବି
ଚିର ବିଖ୍ୟାତ ଧରି ବରା ବପୁ ଏକ ନିପାତା ରାମ ସିଆ ରାମ ଜୟ ଜୟ ରାମ ସିଆ ରାମ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶ୍ରୋତି ଜ୍ଞାନୀ ସେଇ ଜୟ ବିଜୟ ପ୍ରଥମ ଜନ୍ମ ପାଇଲେ ଶତ୍ରୁ ଭାବରେ କ'ଣ ଜନ୍ମ ହିରଣ୍ୟ ସତ୍ୟ ଯୁଗରେ ହିରଣ୍ୟ କଶ୍ୟପୁ ହିରଣାକ୍ଷ ବିଜୟୀ ସମର ବୀର ବିଖ୍ୟାତା ଧରି ବରାହ ବପୁ ଏକ ନିପାତା। ସେଇ ଦୁଇ ଜଣ ଥିଲେ ସମର ବିଜୟୀ ବିଖ୍ୟାତ ବୀର। ସେ ଦୁହିଁଙ୍କ ମଧ୍ୟରୁ ଜଣକୁ ହିରଣ୍ୟାକ୍ଷକୁ ଭଗବାନ ବରାହ ରୂପ ଧରି ମାରିଥିଲେ। ବରାହ ରୂପରେ ହିରଣାକ୍ଷକୁ ପ୍ରଭୁ ମାଇଲେ ଏବଂ ଅନ୍ୟ ଜଣକୁ ହିରଣ୍ୟ କଶ୍ୟପକୁ ନରସିଂହ ରୂପ ଧରି ପ୍ରଭୁବଦ୍ଧ କରିଥିଲେ। ହୋ ନରହରି ଦୁସର ପୂର୍ଣ୍ଣିମାରା ଜନ ପ୍ରହ୍ଲାଦ ସୁଜ ସବିସ୍ତାରା। ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ଆତ ସମୟ ହେଇଛି ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ରସାଳ କଥା ପ୍ରଜ୍ଞାପୁରାଣ କଥା ଆମେ ଆଲୋଚନା କରିବା। ଆତ ସମୟ ହେଇଛି ଆସନ୍ତୁ ବାଣୀକି ବିରାମ ଦେବା। ଆଜିର ଅନୁଚିନ୍ତାଟେ କହିବ ଆଜିର ଅନୁଚିନ୍ତା ଶୁଦ୍ଧି ଜାନି ଜ୍ଞାନୀଗୁଣୀ ମଣ୍ଡଳୀ ଆପଣ ବାହାରକୁ ଯାଉଛନ୍ତି ବିଭିନ୍ନ କାର୍ଯ୍ୟରେ ଯାଉଛନ୍ତି କିନ୍ତୁ ଧର ଆପଣ ଅଫିସ ଗଲେ ସ୍କୁଟି ଚଲେଇ ଗଲେ କି ମୋଟରସାଇକେଲ ଚଲେଇ ଗଲେ କି ସାଇକେଲ ଚଲେଇ ଗଲେ କି କାର୍ ଚଲେଇ ଗଲେ କି ଆପଣ ଅନ୍ୟ କୌଣସି ଜାଗାକୁ ଯାଉଛନ୍ତି ସେ ସ୍ଥାନରୁ ଆପଣ ସୁରକ୍ଷିତ ଫେରିବେ ବୋଲି କିଛି ଗ୍ୟାରେଣ୍ଟି ଅଛି? ରାସ୍ତାରେ ଆପଣ ଯାଉଛନ୍ତି କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହୋଇଯିବ କେଉଁଠି ଯାନବାହନ ଆପଣଙ୍କର ଭୁଲ ନଥାଉ ଆମର ଭୁଲ ନଥାଉ ଅନ୍ୟ କିଏ ଆସିକି ପିଟିଦେବ ଗାଡ଼ି କ'ଣ କରିବି? ତେଣୁ ସବୁବେଳେ ମନେ ରଖନ୍ତୁ ସବୁବେଳେ ମନେ ରଖିବେ ଏ କଥା ଯୁଆଡ଼େ ଆପଣ ଯାଆନ୍ତୁ ନା କାହିଁକି ଘରୁ ବାହାରିକି ଯୁଆଡ଼େ ଆପଣ ଯେକୌଣସି କାର୍ଯ୍ୟରେ ବାହାରକୁ ଯାଆନ୍ତୁ ଯେଉଁ ଯାନରେ ମୋଟରସାଇକେଲ ହେଉ କାର୍ ହେଉ ବସ୍ ହେଉ ଟ୍ରେନ୍ ହେଉ ଏରୋପ୍ଲେନ୍ ହେଉ ବା ସାଇକେଲ ହେଉ ଯେଉଁ ଯାନରେ ଆପଣ ବାହାରକୁ ଯାଆନ୍ତୁ ନିଜର ଗନ୍ତବ୍ୟ ସ୍ଥଳକୁ କିନ୍ତୁ ସୁରକ୍ଷିତ ଭାବରେ ଘରକୁ ଫେରିବା ପାଇଁ ହେଲେ ଆପଣଙ୍କୁ ଏଇ ଗୋଟିଏ କାମ କରିବାକୁ ପଡ଼ିବ ଘରୁ ବାହାରିଲା ବେଳେ। କ'ଣ ଏଇ ଗୋଟିଏ କାମ କଲେ ଆପଣ ସୁରକ୍ଷିତରେ ଘରକୁ ଫେରିବେ ଆଉ ବାଟରେ କୌଣସି ଅସୁବିଧା ଯାନବାହନ ଜନିତ ଦୁର୍ଘଟଣା ଆପଣଙ୍କୁ ଘଟିବ ନାହିଁ। କ'ଣ ଦହିଟିଏ ଖାଇକି ଯିବେ ଘରୁ ବାହାରିଲା ବେଳେ ଯେକୌଣସି କାର୍ଯ୍ୟରେ ଆପଣ ଯାଆନ୍ତୁ ଯେଉଁ ଯାନରେ ଘରୁ ବାହାରିଲା ବେଳେ ଆପଣ ଦହି ଟିକେ ଖାଇକରି ଚାମୁଚିଏ ଦହି ହେଉ ଆପଣ ଖାଇଦେଇକି ଆପଣ ଗଲେ ଠିକ୍ ବାହାରିଲା ବେଳେ ଦହି ଟିକେ ଆପଣ ଖାଇଦେଇକି ଯଦି ଗଲେ ଆପଣଙ୍କ ଫେରିଲେ ଫେରିବା ବାଟରେ କୌଣସି ଅସୁବିଧା ହେବନି ଯିବା ବାଟରେ ମଧ୍ୟ କୌଣସି ଅସୁବିଧା ହେବନି ଘରକୁ ଫେରିଲା ମଧ୍ୟ କିଛି ଅସୁବିଧା ହେବନି ସୁରକ୍ଷିତରେ ଯେମିତି ସୁରକ୍ଷିତରେ ଯାଇଛନ୍ତି ସୁରକ୍ଷିତରେ ଆପଣ ଘରେ ପହଞ୍ଚିଯିବେ। ସବୁବେଳେ ଘରୁ ବାହାରିଲା ବେଳେ ଦହି ଚାମୁଚିଏ ଖାଇକରି ଆପଣ ଯିବେ। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି ଆଜି ପାଇଁ ବିଦାୟ ଦିଅନ୍ତୁ। ହେ ଜ୍ଞାନୀଗୁଣୀ ମଣ୍ଡଳୀ ହରି ଓମ୍ ଶାନ୍ତି ହି ଶାନ୍ତି ହି ଶାନ୍ତି ହି ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।